ମୋ ଆଈମା ଗପ ପେଡ଼ିରୁ ଆଉ ଏକ କାହାଣୀ। ବନ୍ଧୁତା ଏକ ଅନୁଭବ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ। ବିଶୁ। ଏକ ନିର୍ଜନ ସନ୍ଧ୍ୟାର ଥିଲା ଏ ଶବ୍ଦ। ହଠାତ୍ ମୁଁ ଚମକି ପଡ଼ିଲି। ମୋ ଖୁସିର ସୀମା ପାର କରିଗଲା। ଦୀର୍ଘ 8 ବର୍ଷ ପରେ ବାପା କହିଛନ୍ତି କଥା। 5 ବର୍ଷ ତଳର ସେ ଦୁଃଖଦ ଘଟଣା ପରେ ବାପା ପୂରା ଗୁମସୁମ୍ ଚୁପଚାପ ହୋଇଯାଇଥିଲେ। ସେ ଥିଲା ଏକ ଦୁଃଖଦ ଦିନ। ନିତିଦିନ ପରି ବାପା ଓ ତାଙ୍କ ବନ୍ଧୁ ବିଶ୍ୱରଞ୍ଜନ, ଯାହାକୁ ବାପା ବିଶୁ ଡାକନ୍ତି, ଏକା ସାଙ୍ଗରେ ସକାଳୁ ମର୍ଣ୍ଣିଂ ୱାକ୍ରେ ଯାଇଥିଲେ। ୱାକ୍ ସାରି ନିତିଦିନ ପରି ଦୋକାନରେ ପହଞ୍ଚିଗଲେ। ବିଶୁ ମଉସା ରାସ୍ତା କଡ଼ରେ ଅଛନ୍ତି। ବାପା ଚା' ଆଣିବାକୁ ଯାଇଛନ୍ତି। ହଠାତ୍ ଏକ ଟ୍ରକ୍ ବିଶୁ ମଉସାଙ୍କ ଉପରକୁ ମାଡ଼ିଗଲା ଏବଂ ସ୍ପଟ୍ ଡେଥ୍। ଆଖି ଆଗରେ ପ୍ରିୟ ବନ୍ଧୁ ଚାଲିଯିବାର ଦେଖି ସେ ଦିନଠାରୁ ବାକ୍ଶୂନ୍ୟ ହୋଇଯାଇଥିଲେ। ବାପା